ବିବାହ କଲା ବେଳେ ଗୋଟେ ଜିନିଷ ନିଅନ୍ତି, କ'ଣ? ଜ ଉ ତୁ କ। ସବୁ ଝିଅମାନେ ଯୌତୁକ ନିଅନ୍ତି, ବରଙ୍କୁ ଯୌତୁକ ଦିଆଯାଏ। ଆମେ ଏଇ ଯୌତୁକର ଆକ୍ଷରିକ ଅର୍ଥ ବୁଝନ୍ତିନି, ସେଇଥିପାଇଁ ଆମେ ଯୌତୁକ ହିସାବରେ ଟଙ୍କା ପଇସା, ଗାଡ଼ି ଏସବୁ ନିଅନ୍ତି। କିନ୍ତୁ ବାସ୍ତବରେ ଯୌତୁକର ଅର୍ଥ କ'ଣ? ଜ ଉ ତୁ କ। ପ୍ରଥମ ଜ, ଝିଅ ଏ ଚାରିଟା ଜିନିଷ ପାଳନ କରିବ, ଜ ଉ ତୁ କ। ଜରେ ଯମ ପାଖରୁ ଫେରେଇ ଆଣିବୁ। ଜ, ଯଦି ସ୍ୱାମୀର କିଛି ବିପଦ ପଡ଼େ, ଯମ ପାଖରୁ ଫେରେଇ ଆଣିବୁ ଜ। ଉ, ଉତ୍ତର କେବେ ଫେରେଇବୁ ନାହିଁ ବୋହୂ ହେଲା ପରେ। ଜ ଉ ତୁ, ତୁ ଶୁଣିବୁ, ତୁ ବୋଲି କହିବୁ ନାହିଁ କାହାକୁ। ଜ ଉ ତୁ କ, କନ୍ୟା ଥିଲୁ କୁଳ ବୋହୂ ହେଲୁ, ଦୁଇ କୂଳର ସମ୍ମାନ ରଖିବୁ। ଆଜ୍ଞା, ଯୋଉମାନେ ଏଇ ଚାରିଟା ଜିନିଷ ବୋହୂ ପାଖରୁ ଚାହାନ୍ତି, ସେମାନେ ଟଙ୍କା ପଇସା ଚାହିଁବା ଉଚିତ ନୁହଁ। ଆଉ ଯଦି ଟଙ୍କା ପଇସା ଚାହିଁବେ, ତାହେଲେ ଏ ଚାରିଟା ଜିନିଷ ପାଇବେନି। ଜ ଉ ତୁ କ। ଏଁ ଏ କଥା ପାଳନ କଲେ ମଙ୍ଗଳ ହବ।